ଆଜ୍ଞା ଜୁହାର। ଆଉ ଆମେ ଗୋଟେ ବିଷୟକେ ନେଇକରି ଯାଇଛୁ ଆଜିକା ବିରିମାଲ ଗାଁକେ, ଯେନ୍ଟାକି ଆମର କୀର୍ତ୍ତନ ଜଗତର ଗାୟିକା ଦୀପାଞ୍ଜଳି ଦାସ ତାଙ୍କର ମାଆ ଘରକେ ଆସିଛୁ। ଆର୍ କିଛି ଦିନ ହେଲାନ ଦୀପାଞ୍ଜଳି ଦାସ ନିଖୋଜ ଅଛନ୍ ବୋଲିକିରି ଆମେ ଶୁଣୁଛୁ। ଆଉ ଯାଇଥିଲୁ ବି ଆମେ ବି ବନ୍ଦ ଲାଗେ ସେନ ବି ନିଖୋଜ ଅଛନ୍ ବୋଲି କହୁଛନ୍, ସେ ବି ନୁରା ନୁରି କରି କେସ୍ ମାମଲା କରବାର ଉପରେ ଅଛନ୍। ତ ଆଜି ସତ୍ କାଣା ଜାଣବା ଲାଗି ଆମେ ତାଙ୍କର ମାଆ ଘର ନିକେ ଆସିଛୁ। ଆର୍ ତାଙ୍କର ମାଆ ଘର ମୁହେ ଶୁଣମା ଆଜି ଆକ୍ଚୁଆଲି ଘଟଣାଟା ନିଖୋଜ ହେଇ କାଣା ଅସୁବିଧା କାଣା ହେଇଛେ ତାଙ୍କର ନୁ ଟିକେ ଶୁଣମା ଆସିଲେ ଆମେ ଏଇ ଜମି ଜାଗାରେ। ଆଜ୍ଞା କହିବେ ଆପଣ ନାଁ କି କହିବେ? ମୁନ୍ନା ସ୍ନେହଲତା ଦାସ, ମୁଁ ଦୀପାଞ୍ଜଳି ଦାସଙ୍କ ମାଆ। ଆକ୍ଚୁଆଲି ଯେନ୍ ନିଖୋଜର ଏଟା ତ ଯେନ ଆସୁଛେ କାଣା ଆକ୍ଚୁଆଲି? ଆଜ୍ଞା ଆଜକେ ତ 15 ବର୍ଷ ହେଲା ମୁଇଁ ତାହାକେ ଆସେ ଦେଇଥିଲି, ଯେ ଦିନେ ବି ତାମାନେ କେବେ ଶାନ୍ତି ସେମାନେ ରହି ଦୁଇ ଲୋକ କେବେ ଶାନ୍ତି ଦିନେ ରହି ଝି ବଟେ ନେଲେ ଲୋକ ଶାନ୍ତି ଥିଲେ ସନ୍ ବୋଲିକି ମୋର ମନଟା ଖୁସି ଲାଗେ, କିନ୍ତୁ ଝିଅର ବାବଦରେ ମୁଇଁ କେବେ ଖୁସି ଖବର ନା ପାଏ। ସବୁଦିନେ ପିଟା ମରା ମଦ ପେନ୍ ଏଟା ଲାଗିଥାଏ। ଭଗବାନ ହେନ୍ତା ହେନ୍ତା କରି ଯେତେବେଲେ ମୁଇଁ ଘରକେ ଆସି ମୁଇଁ କହେ ଯେ ମା ତୁମେ କେନ୍ତା କରି ଏନ୍ତା ଏନ୍ତା କାଲି କାଲି ଝିଅ ରହୁଛ ବୋଲି, ଏ ମା ମଦ ପିଇଲେ ସେ କିଛି ନାଇଁ ଦେଖାନ୍ଗୁ, ସବୁବେଳେ ମଦ ପିଉଛନ୍, ଯେ ମୁଇଁ କେନ୍ତା କରିମି ଗୁ ମା ବୋଲି। ଆରୁ ହେନ୍ତା ମଝି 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 ସେମାନେ ତାମାନେ ସବୁଦିନ କେତାକର ଲାଗିଥାଏ, ବୁଝିଲ କି ନାଇଁ? ପିଠା ମରା କାଲି ଝଗର ପିଠି ପିଠବାର ଗୋଟେ ଅଛି ତରିକା ଥିସି ଆଜ୍ଞା, ଏନ୍ତା ମାଡ଼ ଦିଅନ୍ ଯେ ପିଲାମାନେ ଯିଏକି ତାହାକେ ଆନନ୍। ମୋର ପୁଅ ବି ଯିଏକି ଆଣିଛି କେତେ ଥର ଆସିକରି ଲାସ୍ ପକାଇ ପକେଇ ନଉ, ଡାକ୍ତର ଫାକ୍ଟର କରୁ ତାହାକେ ଦେଖେଇ ବୋଲୁ, ତାପରେ ବି ଧୁମାଲ ପିଟି ନିଅନ୍, ଦୁଇ ଦିନ ତିନି ଦିନ ଉଠି ନା ପାରେ ଟୁକେଲ ଟାକି, ତାପରେ ବି ଡାକ୍ତରଖାନା ଦେଖୁ ଦେଖେଇ ଦେଖେଇଛନ୍ ବେଲେ ଏନ୍ତା ହିସାବରେ ଟୁକେଲ ଟିକେ ସେମାନେ ଗୋଟେ ପୁତଲି ଥାପ କରିଥିଲେ ଖାଲି ପିଠା ମରା ଆଜ୍ଞା। ମା କୁଲକେ ବେଲି ଦଉଛେ ମୁଁ ଯଦି ଅସକତା କହୁଥିମି ମୋର ମୁହେ କାଣା ହେବା, ମୁଁ ମା ଏତା ମୁଇଁ କେତେ ସହେମି ମା ମା ମୁଇଁ ଫେର ବୋଲେ ଏ ମା କାଣା ଗୋଟେ ଷ୍ଟେପ୍ ନେମା କାଁ ବୋଲେ ନାଇଁ ଗୁ ମା ମୋର ଛୁଆ ଯୁଡ଼େ ଅଛନ୍, ମୁଇଁ କେନ୍କି ଛାଡ଼ପତ୍ର ହେଲେ ଆମେ ଆର୍ ବିହାମି କାଁ, ଯେ ତୁଇ ମୋତେ ଛାଡ଼ପତ୍ର ଦେନି କାଁ ବୋଲୁଛ କହୁଛା ରଖମି ବୋଲୁଛି ବୋଲି, ଠିକ୍ ଅଛେ ତୋର ଯଦି ମନଟା ଭଲ ଅଛି କାହାକୁ ଛାଡ଼ପତ୍ର ତୋର ଦେବ ଛାଡ଼ପତ୍ର ନା ତ ନାଇଁ ଧରବାର ପଡ଼ୁଛି, କାଁ ହେଲେ ଗୋଟେ କହାମି କାଁ ଷ୍ଟେପ୍ ନେମି କାଁ ବୋଲେ ବୋଲୁଛା କହୁଛା ବୋଲେ, ଯେ ସେ କେତେ ବି ମୋତେ ତାମାନେ ଷ୍ଟେପ୍ ନେବାକେ ମୋତେ ନାଇଁ କହେ, ଯେ ମା ମୁଇଁ କାଁ କରି ଥାଇଦେ ସବୁଦିନଟା କାଁ କର୍ମି ବୋଲି ଏନ୍ତା ଏନ୍ତା କରି ଏଇ ଯେ 15 ବର୍ଷ କାଲ ତାଙ୍କର ବିତିଲା ବେଲେ କାକା ନାଇଁ ଯାଅ ତ 15 ବର୍ଷ କାଲ ବିତିଲା ଯେ ଆଜ୍ଞା ଆଜ୍କେ ଇଟା ଇହାନ ଇଟା କୀର୍ତ୍ତନ କୀର୍ତ୍ତନ କଲା ଇଟା, ମୁଇଁ ବି ଗୋଟେ କୀର୍ତ୍ତନ ଗାୟିକା ସେମାନେ ମୋତେ ଡାକିଲେ ଯେ କୀର୍ତ୍ତନ ଶିଖାବ କାଁ ବୋଲି, ମୁଇଁ ତାଙ୍କ ଘର କଥା ସବୁ ଜାଣିଥିଲି, ସେ ଗାଧି ଗଲେ ଝାଡ଼ା ଗଲେ ଯାହିଁ ଗଲେ ବି ତାହାକେ ସେ ପିଲା ସେ ଯାହିଁ ଗଲେ ବି ତାହାକେ ସେ ନଜର ରଖିଥାଏ, ଯେ ମୁଇଁ ଡରିଲି ବୋଲିକି ନାଇଁ ରେ ମା କୀର୍ତ୍ତନ କେନ୍ତା କରିବୁ ରେ ମା କୀର୍ତ୍ତନ ନାଇଁ କରୁଟା ତୁ ମାର ଖାଇକି ମରିଯିବୁ, କୀର୍ତ୍ତନ କେନ୍ଦା ଶିଖି ବୋଇଲି ଯେ ନିଜେ ମୋର ଜୁଆ ନିଜେ ଦିବ୍ୟ ବୋଇଲି, ନାଇଁ ଗୋ ମା ହେନ୍ତା ଗୋଟେ ହେସି କାଁ ଆମେ ଶିଖାବାକେ ଚାହୁଁଛୁ, ତାଙ୍କର ଗାଁକେ ବି ଗଲି ଶିଖା ଶିଖି ବି କଲି, ସେମାନେ ବି ତାଙ୍କର ବାବୁ ବି ଲିଖସନ୍ ଗାଁ ନାଗୁନି, ସେମାନେ ବି ଆରାମସେ କୀର୍ତ୍ତନ କଲେ, କୀର୍ତ୍ତନ ବଢ଼ିଆ ଚଳୁଥିଲା ତାଙ୍କର, ମୁଇଁ ବହୁତ ଖୁସି ହୁଏ। ହେଲେ ଆଜ୍ଞା ଆପଣଙ୍କୁ ଲୋଡ଼ଟେ ଧରାଲେ ଯଦି ଗାୟିକାକେ ଲୋଡ଼ଟେ ଧରେଇ ନେବେ ଆଜ୍ଞା ଇ ଗୀତଟା ଗାଇବ ବୋଲସନ୍ କି କହିବେ ନା, ମୁଁ ବି ଗୋଟେ ଗାୟିକା ହେ କାଁ ହେଲା ତୋର ସାଙ୍ଗେ କଥା ହେଲା, ହେ କାଁ ହେଲା ଯେ ତତେ କାଣା କହିଲା, ଧୁମାଲ ମାର ଯେନ ରୋହନ ସେମିତି ଆସିବେ ପିଲାକର କହିବାରୁ ମୁଇଁ ତ ନାଇଁ ଯାଇ, ଯେ ଯେ ଦେଖି ଯାଇଛନ୍ ତା ତା ସାଙ୍ଗେ ନାଚି ଯାଇଛନ୍ ସେମାନେ ବି କହନ୍ ଯେ ଆମେ ସେ ଭାଷା ସହି ନା ପାରୁ ଆମେ କାଣେ ରୁଆ ଦେଇ ଦେଇ ରହୁଛୁ ବଲ, ସେମାନେ କାଣେ ଯେନ୍ତା ଭାଷା ବି କରୁନ୍ ସେମାନେ ଆମେ ସହି ନା ପାର୍ବାର ଗୋ ପୁରା ଇଜ୍ଜତ ନେଇ ଯାଉଛନ୍, ଯେ ଆମେ କପଡ଼ା ମାନେ କାନେ ଚୁଟି ଚୁଟି କରି ଆମେ ରହି ଯାଇସୁଁ, କାଁ ହେଲା ଆମର ଜୁଏଁ ଆମେ ନାଇଁ ପିଲାଇ ଦଉ କି ନାଇଁ ପିଟୁ ମାରୁ ବୋଲୁ, ନହେଲେ ଆମେ ସହି ନା ପାରୁ ଭାଷା, ଯେ ଏତ୍କି ଦିନ ତ କେନ୍ତା କରି ମୋର ଦିଦି ସହିକିରି ଅଛନ୍ ବୋଲି ଆମେ ସେନ ଭାବସୁଁ, ସେ ପିଲାମାନେ କହନ ମୋତେ ଆସିକିରି ଯେ ମୋତେ କିଛି ଖରାପ ଲାଗେ ସେ କଥା ମାନେ ଛାଡ଼, ସେ କଥା ତ ଯାହା ସବୁଦିନେ ମାର ମର୍ଦନ ଗାଳି ଜଗର ଇନ୍କେ ଆଇବାରଟା ଇନ ରହିବାରଟା ଲାଷ୍ଟକେ ମହିଳା କମିଶନ ନ ଲେଖାଲି, ରାତି ଥରେ ପୁରାପୁରି ତାମାନେ ଲାସ୍ ମିତାଲ ପକେଇ ନଥାନ୍ ପିଟି ପିଟି ମୁହଁ ମାନେ ସବୁ କଲା ହେଇକିରି ମୁନେ ସବୁ ହାତ ଯେନ୍ଥି ପାରୁଛନ୍ ପିଟିସନ୍, ନଲା
हाथुल बा से काखणा बोलसन सहन जाना पर लोहा जिनिस माने मने पिथन ए सब कला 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 के मु हार के जागा नथि ताहा के जे करी मोर पुतरा गुटे गाड़ी से आंथिली राती राती 12 बजे आ गया जे करी छन सेदा से दिन उधर रहला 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 इनो रही न पाला भी मा घरे लोग शांति थी चार दिन रहसी बोलसन का हला मा घरे 2 मास काना 6 मास रहसी ता से 2 मास भेला जे आज्ञा डेली डेली से एतकी बेला आसन पी के आ ताके टॉर्चर कर जदी से फोन नै उठाला से आसी के हाजसी आ जदी फोन उठाला आज्ञा खाई न पारे पत्र दे इमान को खाई पी भी न पारे से ओहर टॉर्चर आज्ञा कान से भाभी के तर बापा ने न बोल भाभी करी कि तर की है न बोल भाभी करी एंता करन भगवान जाले मोर चुना दलची चुनाई गला मोर सुना बोले आज चुनाई गला इटा तत्र जागे केंदा करमा बोल तर महिला कमीशन ही गलु कि तो रही भी न देला महामसे कथा हला महिला कमीशन ताहा को डके करी देखे करी से माने सेन मद ने प्यारु ने पिटा मरा करे बोल ताहा के नै थिले ताहा के नै थिले सेन इदा इदा फेर चाको दे देला गाड़ी जबर आरंभ हे बसला इ दिन आदु भितरे पर केतनी दे पर पिटी छ पोटा पगे नियन पड़े बाल दिह बारे हमर निनी कहे मा गुमर बाल धरे के खाची खाची पिटु छ मोर आर सहबार सागर ने नमा मैं 15 बरस सहेली मा मोर आर सहबार ताकत ने नमा केनता करमी मते बोले ये बेटा मैं का करमी बेटा मते लेखे के बोटे थीली से माने काना भाबु छन काना ने जेंडा लगे बोटे ने कथा वार्ता त मोर भितरे खाली चालू से अरह खाली मार मद हो छ भल लागे घोटे करी छ जेहेतु तुमर छुआ जुड़े है न से पिला भी ने बुझवा आ सब कचे कचे हो छ ले यहा चीनी घटना काना हिचीटा एक तारी नाची आइले एक तारी नाची आई जी अपन नीनी खायला आधा घंटा बसला आ गया आधा घंटा बसला आ पला ले हां नाची के आले एक तारी नु 2 तारी कर सखालु ना मते फोन कर छ हां 2 तारी सखालु फोन करले का बोली जे मा मामा मोर मा जे छे के बेला हां मैं केन के रे बोलमी केन के ताती तो नाची के रह छ आ केन के रे मा कहू छु नहीं मोर मा पलि से बेला केते बिना न राती थिला किनी ने राती थिला से माने बोल छ राती 1-2 बजे पलि छि किंतु मोर सखालु जेला मते फोन कला मोर नाते राती थिला बेला केते बोल छने गला बेटा के आने को सखाल पापा जे छि केते बजे जे मने जानी किंतु राती मोर मा थिला बेला हां आरो पलि छि बेला कि माने और यूट्यूब रे कहछन जे राती 1-2 बजे पलि गला अच्छा 1-2 बजे जे पलि गला से माने जानी छन से माने सब जानला अंदर कथा है किनी जो एक दिन जे जे जन बोल जन तो जान ले से टाइम रे भी जान ले के टाइम के जान ले से टाइम का हले जान ले जे 2 बजे बोला पर सुन केन दे जान ले हां हटा भी ठीक है 2 बजे टाइम रे भी जान ले केनता केनता कहू जन केनता से 2 बजे बोला बोले कहू जन अच्छा निको जबार कारण ता काना जे से माने का हले गाली जगर हेस होत लकनी बेला ए सिटी पीटी गाली जगर बोलछन पोचराबे दे माने जहा आइछन मोर तरफ बात कर लो पोचराबे मोय भल तार मा जे बैठो कु तिमी पोचराबे आ गया केते सहीतला बोलछ जे अरु दी तारी दिन में आपको उधर केट के गोला का गोला मैंने जाल मार की ची अरु आपको भी फोन बुला मिले कर बा मैं जुना जालम को चली आ गया बहुत दुख है मैं बता को पुसी पुसी चली पालम को चली आज के इतनी बहुत सारा नाते जुने देख ली बल्कि बहुत खुशी होती नहीं आ गया कहीं गोला जब मैं ताल पोता आला बाबा लग गया मर पो भी नुचे अरे मैं भी फोन फोन आकोडी करी दूँ पोच लो जा सब आ अच्छा ठीक अच्छे बाकी जन 2 तारीख जन गोले 2 तारीख जन पलाले 2 तारीख पलाला परे केन के जाई जन काहे जाई जन बोली आपन बाबू जन केन के गोले मु ऐसा न जाने आ जा अपन जो ए मा मोते मारी ने बागु मा मोते मारी ने बा मु मरी जी मा मोर जीवन आ नेट रे मा केते बेला मारी देबा नाला मु मरी जी बोले जुड़े को ताको आ गया बोला केन के जाई जन काहे जाई जन इटा बिना जाना बोले जाने आ गया अच्छा आपन जे कंप्लेंट होलन करथिले थाना रे कि हम बरगट दिथु ई 2 तारीख गे भला पर दे दिले कंप्लेंट कॉपी रखियन किछु कॉपी वाला कॉपी को पास नै दे दिले थाना रे कॉपी किछु नै दे नै से माने बोले सोहला थाना के त तमर बे दिथिले आगरु बोले इनो हम जानु ना आरो इनो तमे किछु नै असुविधा नै होय जे बोले सोहला के जन नै गले किछु नै से जेहेतु देइ छ केस बोले आमे काल जे छु पले आगो ता कथा बात ता संग करे छु एला अपन भी ताकर ताकर नारे निगरी स्टेप उठे जा नै के हां
ଯେ ଆମର ଝି କାଇଁ ହେଲା କାଇଁ ହେଲା ଝିଅଟା କାଇଁ ହେଲା ବୋଲେ ନେ କରମୁ କାଇଁ ଆମର ଯେତେବେଳେ ଯେହେତୁ ଟୁକେଲଟା ନି ଖୋଜୁଛେ ବୋଲି କହୁଛନ୍ ଆମକୁ ନାଇଁ ନୁଡ଼ବାକେ ପଡ଼େ। ଯେ ସେମାନେ ଘରକେ ଆସିଥିଲେ ଖୋଜି କି ଖାଲି ଫୋନରେ କହିଲେ? ନାଇଁ ନାଇଁ ଘରକେ ନା ଆସି ସେ ନେ ଯିବାର ଆଗରୁ ତାହାକେ ପିଟି ମାରିକରି ସେ ଛୁଆକେ ଡରେଇ ଧୋଇ କରି ତାଲା ଦେଇକରି ମୋ ଝିକି ଯାଇଥିଲେ। ମୋ ଝିକି ଯାଇଥିଲେ ବାପଜି ମୋ ଝିକି ତାଲା ଦେଇକରି ଯାଇଥିଲେ। ଅତିଶୟ ଆଜ୍ଞା ବହୁତ ନିର୍ଯାତନା ଆଜ୍ଞା, ଏଇଟା ସାଧାରଣ କଥା ନୁହେଁ, ସେ ବହୁତ ନିର୍ଯାତନା। ସେ ଦୁଇ ପଇସା କମାଉଥିଲା ଚଲୁଥିଲେ ସେଠି, କିନ୍ତୁ ତାହାକେ ସବୁ ନିର୍ଯାତନା। ମୋ ଝି କାଇଁ ଗଲା ସେମାନେ ମୋତେ ଖୋଜିକି ଦଉ। ଠିକ ଅଛେ, ବାକି ଫେର ଆପଣଙ୍କୁ ଫେର ପଚରାମା ପରେ ଆଜ୍ଞା ମାନଙ୍କୁ ଟିକେ ପଚରାମା ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କହିବେ ଟିକେ ଯେ ଆମର ଯେନ୍ଟା ଇଛନ୍ କହିଲେ ଦୀପାଞ୍ଜଳି ଦାସର ମାଆ ଘରେ, ସେଟା କେତେ ସତ କେତେ ମିଚ ଆଉ ସେମାନେ ଆକ୍ଚୁଆଲି କାହିଁ ଯାଇଛନ୍ କାଣା କରିଛନ୍ ଟିକେ ଆପଣ ଟିକେ ଜଣାବେ କହିବେ ଟିକେ କହ। ଆଉ ମୁଇଁ ଯେତ୍କି ଦିନ ମୁଇଁ ମାନେ ଦେଦେ ନ ସେତ୍କି ଦିନ ମାନେ ସବୁଦିନ ଗାଡ଼ି ଜଗ ଗାଡ଼ି ଜଗ ରହି ହୋଇ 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 ଏଟା ମୋର ମୌଲା ଶ୍ୱଶୁର ଘର ଗାଁ ଏ ତାର ବାପା ବି ଯାଇଥିଲେ ନୂଆଖାଇକେ, ଯେ ତାର ବାପାକେ ବି କହିଲୁ ତା ବଦଲା ନ ଯେ ଏନ୍ତା ଜମିଥିଲି ନୂଆଖାଇକେ, ଯେ ସେନ ବେଲୁକିନି ଏନ୍ତା ତୁମେ ମଦ ପାନ୍ ନା ପିଅ, ନିଅ ତୁମର ଦୁଇଟା ଝି ଅଛନ୍ କାହାକୁ ନା ଛାଡ଼ି ନେବେ ବୋଲିକିରି ଆମେ ବାରମ୍ବାର କହିଲୁ ହଁ ବୋଇଲେ ମୁଇଁ ଆର ମଦ ପାନ୍ ନା ପିଏ ବୋଇଲେ ଆଉ ନେଇଥିଲେ। ଆର୍ ଗାଲି ଜଗ ସବୁଦିନ ହେନ ହଉଛ, ଯେ ସବୁଦିନ ହେନ ମୋର ମଲା ଶ୍ୱଶୁର ଗାଁ ନ ଫୋନ କରସନ୍ ଯେ ଆମକୁ ସେ ମମତାକେ ପିଟି ନେଇଛେ, ଆଜନ୍ତା କହିଛେ କାଲି ସେନ୍ତା କହିଛେ ବୋଲି ସବୁଦିନ ଫୋନ କରୁଛନ୍ ଆମ ଘର ମାନଙ୍କୁ। ସେଟା ଆମର ଘରେ ବନ୍ଧଲା ବିଲ। ଆଚ୍ଛା ଠିକ ଅଛେ, ଆପଣ ଯେହେତୁ ଗୋଟେ ମେମର ତ ଆପଣ କିଛି ତାଙ୍କର କାଇଁ ଯେଉଁ ପଚାରି ଆସମା କି ମଲା ଶ୍ୱଶୁର ଘର ଗାଁ ଲୁକେ କହିସନ୍ ମତେ ଯେ ମୁଇଁ ଯେବେ ଗଲେ ଆଠ ଦିନ କି ପନ୍ଦର ଦିନ କି ମାସକେ ଗଲେ କି ସେ ମୋର ମୌଲା ଶ୍ୱଶୁର ପୁଅ ମାନେ ବି ଫୋନ କରିକିରି ମତେ ପଚାରୁଛନ୍ ଯେ ଆଜି ଯେତ୍କି ପିଟି ନେଲା କାଲି ସେଟା କର ସାଙ୍ଗ ଯେ ମୋର ମୌଲା ଶ୍ୱଶୁର ପୁଅ ମାନେ ବୋଲେ ସେମାନେ ମତେ କହେସନ୍ ଫୋନ କରିକିରି ଏନ୍ତା ହେଲା ସେନ୍ତା ହେଲା ବୋଲିକିରି ବୋଲେ ମୁଇଁ ଜାଣସି ଯେ ଆସି ମୁଁ ତାର ମାଆକେ ଭଲ କହେସି। ପ୍ରାୟ କେତନି ଗାଲି ଝଗର ଅସୀମା ଏ, କେତେ ଥର ତ ଆମେ ଜାଣିଲୁ ନ ଆର ଦେଖିଲୁ ନ ବି ପୁରା ତ ଲାସ୍ ପକାଲା ଆମେ ଦାରେ ଆଣିଥିଲେ ଯେ ଥରେ ଘରେ ପକେଇ ନେଇଥିଲି। ଆଚ୍ଛା ଠିକ ହେ, ବାକି ଇରା ଜାନ ପଲେଇ ଜନ କି କାଣ ହେଇ ଯେ ହୋଇ ଜନ କେନ ଜନ ଆମେ ତ ନା କହି ପାରୁ। ହଁ ନିଖୋଜ ବୋଲି କହା ହଉଛେ, ତ ଆପଣ ମାନେ କାଣା କହିବେ ସେ ଭିତରେ ଯେ ସେମାନେ ତାଙ୍କର ସ୍ୱଇଚ୍ଛାରେ ଯାଇଛନ୍ କି ତାକୁ ଭଗା ହେଇଯେ? ନାଇଁ ତାକୁ ଭଗା ନା ହେଇଥିବା, ସେ କିନି ତାହାକେ ବହୁତ ବାଧିଛେ ବୋଲି ସେ ପଲେଇଛେ ଘର ଛାଡ଼ି। କେନ୍ କେ ଯାଇଛନ୍ କାଣା କରିଛନ୍ ସେଟା ନାଇଁ ଜାଣି, କାର ସାଙ୍ଗେ ଯାଇଛନ୍ କେନ୍ କେ ସେଟା ତ ନାଇଁ ଜାଣି ଆମେ ଉପରେ କଥା। ସେ ତାକେ ବହୁତ ବାଧିଛେ, ସେ ଇନ ଲାଷ୍ଟ ଗାନା ଗେଇଛେ ସେ କେନ୍ କେ ନାଚି ଯାଇଥିଲେ ଯେ ସେନୁ ବିଲ କାନ୍ଦି କାନ୍ଦି କରି ଯେତେବେଳେ ଗେଇଛେ କିନି ସେ ବାଇଶି ପାହାଚ ତଳେ ଯେନ୍ ଗାନାଟେ ବାନ୍ଧିଥିଲା ଆର୍ ଗେଇଛେ, ସେଥିର୍ ଲାଗି ଆମେ ସବେ ବୋଲଛୁ କେହି ଯାଇଛେ କାଣା କରୁଛେ ଆମେ ଯେନ୍ ହଉଛେ ଭଲ ହେଇକରି ଅଛେ କି ମରିଗଲାନ କି ହଜିଗଲାନ ବୋଲି କେନ୍ଦି କହିବେ, ଯେନ୍ ହେଲା ଥାଉ ସେ ଭଲ ହେଇକରି ଥାଉ ନା ପଛେ ତାର ଘର ଦ୍ୱାରା ଆସୁ ବୋଲି ନେଇକେ। ଯେନ୍ ଦିନ ପଲାଲେ ରାତି ଯେନ୍ ପଲାଲା ବୋଲଛନ୍ ସେଦିନ ପ୍ରୋଗ୍ରାମ ଥିଲା କି କୀର୍ତ୍ତନ ପ୍ରୋଗ୍ରାମ କେନ ଥିଲା? ଆଗଲି ଦିନ ରାତି ଥିଲା ଏକ ତାରିଖ ହଁ ସେଦିନ ଆଇଛନ୍ ତାର ଦୁଇ ତାରିଖ ଦିନ ରାତି ପଲେଇଛନ୍, ଏକ ତାରିଖ ଦିନ ତ ଆଇଛନ୍ ରାତି, ଦୁଇ ତାରିଖ ଦିନ ଏଟା ଘଟଣା। ଏମାନେ ସେନ ଯେନ୍ କହୁଛନ୍ ସେ ଆଜ୍ଞା ଯେନ୍ କହୁଛନ୍ ମାନେ କେନାର ପଲେଇ ଯାଇଛନ୍ ବୋଲିକି ନିଖୋଜ ଅଛନ୍ ନା ପାଇବାର ନୁରୁଛୁ ବୋଲିକିରି ବୋଲେ କେତେ ସଦ ଏଟା କାଁ ହେଇ ଜାଣିବ ଏଟା ହେଡ଼କିରି କଥା କହିପାରୁ। ହଁ ବୋଲେ ଆପଣ ମାନେ ନୁରା ଖୋଜା ବି ସମସ୍ତେ କରୁଛନ୍ ପୁରା ନା ପାଇବାର? ଆମର ଗାଁ ମାନଙ୍କୁ ତାର ମାମୁ ଘର ଅଛେ କୁମିଲ ସିଙ୍ଗା, ତାର ନାନୀ ଘର ମାନେ ଅଛେ ବନ୍ଦଲା ନ ହେନୁ ଇରା ସମ୍ବଲପୁରେ ଅଛନ୍, ସବୁ ନିକେ ଫୋନ ଫାନ କରୁଛନ୍। ଆଉ କାଲ କା ବିଲ ତାର ମାମୁ ଘରକେ ଯାଇଛେ ବୋଲିକିରି ଆମର ମୋର ବିଲ ମା ଘରେ ତାର ବିଲ ମା ଘରେ ବୋଲେ ଫୋନ କଲୁ ଯେ ନା ଆସି ଇନକେ ବୋଲିକିରି ସେମାନେ ବିଲ କହୁଛନ୍, ଯେତ୍କି ଜାଣିଛୁ ତ ନିକେ। ଆଉ ଗାଲି ଝଗଡ଼ ତ ସବୁଦିନ ଗାଁ ଲୋକ ବୋଲୁଛନ୍,
ଗାଁ ଲୁକେ ତ ଇହା ଯେ କେନ୍ତା ହେଲା ଏନ୍ତା ଏଡ଼େ ସିକି ଟୁକେଲ କେନ୍ତା ଏନ୍ତା ହେଲା ବୋଲିକରି ସୁତ ଟୁକେଲ ଘରୁ ନେବାରେ ବୋଲିକରି ସବେ କୁହା କୁହି ହଉଛନ୍ କେନ୍ ଗାଁର ବନ୍ଦଲା ଗାଁର ଲୋକ ମଦ ପାନ ପିଇବାର ଲାଗି ହେ ଜହ ତାହାକେ ବହୁତ ବାଧିଛି ଆଉ ପିଠା ମରା ଇଟା ପାଣି ଲେଖା ବସିଥିଲେ ଏଜନ ନେବାଟା ଭଲ ଆମର କୁଟୁମ ସାରା ହୁଡୁଛେ ଗଲେ ଆମେ ତଥାପି ଧୈର୍ଯ୍ୟ ଧରିଛୁ ବହୁତ ଦଣ୍ଡ ବାବୁ ସେ ଯାହା କହିଛେ ସେ ସବୁ ସହି ନ ହୁଏ ଆର ଯେତିକି ଦଣ୍ଡ ଦେଇଛେ ମାନେ ଇ ଗୋଟେ ରାସ୍ତା ଥିଲା ତାକୁ ମୋର ଝିଅ ମାନଙ୍କୁ ମୁଇଁ ଇଏ ନାଇଁ କରେ ବୋଲିକରି ଏତିକି ଦିନ ସହିଥିଲେ ବୁଝିଲ କି ନାଇଁ ଆଉ ଅତି ସହି ନାଇଁ ପାରିଲେ କି କାଁ କରିବେ କହ ମାନେ ସେ ଭଗବାନଙ୍କର ଦିଗରେ ଥିଲେ ବୋଲିକରି ସେ ଜୀବ ହତ୍ୟା ନାଇଁ କଲେ ନହେଲେ ଯେନ୍ତା ପରିସ୍ଥିତି ଥିଲେ ମରିଯିବା ଯେନ୍ କରିକି ଯେନ୍ ପଲେଇ ଯାଇଛନ୍ ନିଖୋଜ ଅଛନ୍ ଯେନ୍ କହୁଛନ୍ ଏଠି ଆପଣ ମାନେ କେତେ ଖୁସ ଅଛନ୍ ରାତି ଏକ ତାରିଖ ବାଟୁ ନାଚିକରି ଗଲି ଯେ ତାହାକୁ ଗାଡି ନ ଉଠି ବି ନା ଦେଲି ମୁସଲମାନ ଟିକେ ଦେଖା କରିଲି ଯେ ଟୁକେଲ କେ ବହୁତ ଦଣ୍ଡ ଦିଆ ହେଇଛେ ଅନୁ ଆଚାରେ ଯେତେବେଳେ କଲି ଗାଲି ହଁ ତାଙ୍କର ଭାଇମାନେ ସହିବେ କେ ଯାଇକରି ଆଣିକରି ସେ ବ୍ଲାସ୍ ଯେନ୍ତା ଆନସନ୍ ଆର୍ ଘରେ ପକାସନ୍ ହେନ୍ତା ଘୁଡ଼ଘୁଡ଼େଇ ନେନ ଆସିକରି ଫେର୍ ବି ଦେଶ ଯାକି ଲୋକମାନଙ୍କୁ ଆଣିକରି ତାହାକୁ କଥା ଦେଖି ହେଇଛି ନା ତାର ଆପଣ ଦୀପାଞ୍ଜଳି ଦାସ ଯେନ୍ ଯାଇଛନ୍ ନିକୋଇ ବୋଲୁଛନ୍ ସେ ବାବଦ ନିର୍ କାଣ କହିବେ କେତେ ଆପଣ ଜାଣିଛନ୍ ସେଟା ଆଜ୍ଞା ଶୁଣନ୍ ତ ସେ ବାବୁ ଯେନ୍ ସେ ନୁନିକି ପିଟା ମରା କରିଛନ୍ ମଦ ପିକି ଯେନ୍ ଆସିକିରି ନ ଗଣ୍ଡଗୋଲ କରନ୍ ସେଟା ସହି ନ ହଏ ଅନେକ ବାର ପାଞ୍ଚ ଥର ଛଅ ଥର ଆମେ ବଟେଇଛୁ ତାହାକୁ କାଁ ହେଲାନି ନି ଯା ବୋଲିକରି ସେ ସବୁବେଳେ ମଦ ପିଇକିରି ଆସିକିରି ଫୁଲ୍ ମଦ ପିଅ ଥରେ ତ ଆମର ଗାଁରେ ମେମ୍ବର ମାନେ ପଲେଇଗଲେ ମୁଁ ତାହାକେ ବାନ୍ଧବାର ମୁଣାଇଥିଲି ହେଲା ଆଜ୍ଞା ଏନ୍ତା ମଦ ପିଇକିରି ଆସିବି ସେ କଥାବାର୍ତ୍ତା ବି ତାର ସାଙ୍ଗେ ସେ ଚାଲି ବି ନା ପାରି ହେତିକିରି ସେ ମଦ ପିଅ ତାର କାକା ଆଉ ତାର ଭାଇଟା ହେଇଥିଲେ ପଥରଲା ସେ ମୋର ନିଜର ଲୋକ ସେମାନେ ମୋର କଥାବାର୍ତ୍ତା ତାର କଥାବାର୍ତ୍ତା ଶୁଣିକି ସେମାନେ ଆର ଲାଜ ମୁହୁନା ଟେକି ପାରିଲେ ହେଲା ହେତିକିରି ସେ ପିଟା ମୋର ଘର ଆଉ ଆମର ଗାଁରେ ଦୁଇ ଲୋକ ଯାଇଥିଲେ ପିଲାମାନେ ତାଙ୍କର ଭାଇମାନେ ସେମିତି ଯେ ସେନ ସେଟାକୁ ପିଟିଛେ ଛୁରୀ ଟାଙ୍ଗି ଦେଖେଇଛେ ସେ ଛୁରୀ ଟାଙ୍ଗି ଦେଖେଇଛେ ବି ତଥାପି ସେମାନେ ଲଦିକିରି ଆଣିଲେ ଘରେ ହେନୁ ବୁଲିକିରି ଆଣିଲି ଖଟାଇ ନ ପକାଲେ ଖଟାଇ ପକାଲେ ତାହାକେ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କଲୁ ସେ ଯେ ଆଠ ଦିନ ତକ ଭାତ ପଖାଲ ନା ଖାଇପାରିଲା ପାଣି ଟିକେ ବି ଲେବି ପାରେ ଏତେ ପିଟା ମରାଯାଏ ସବୁ ଏଇଟା ମାନେ ବ୍ଲଡ୍ ଫ୍ଲଡ୍ ସବୁଆଡ଼େ ବୁଝିଲେ କଲା କଲା ହେଇଥିଲା ତ ସେ ନିଖୋଜ ବୋଲିକରି ଆମେ ଭି ଶୁଣୁଛୁ ସିନା ସେ ଲୋକ ଯଦି ନିଖୋଜ ବୋଲି ସେ ଯଦି ଭାବିଛି ଆମର ଘରକେ କେନ୍ତା ନାଇଁ ନେଇ ଆବାର ସେ ନିଜେ ପଠେଇଥିବା କାହିଁକି ନା ଆମର ଘର ଗିରିମାଲ ଠିକ ଅଛି ସେ ଆବାର କଥା ଆକ୍ଚୁଲି ଆଉ ଆମେ ବି ଯେଉଁ ପଚାରୁନୁ ଆମେ ସବୁଆଡ଼େ ନୁଡ଼ା ଖୋଜା କରୁନୁ ଫୋନ୍ ପାନି କରୁନୁ କହୁଛୁ ସେ ଟେନସନ୍ ବି ଥିବେ ନା ଆସୁଥିବେ ଅଲଗା କଥା ଆପଣ ମାନେ ଯେତେବେଳେ ଜାଣିଲେ ଆମର ଝିଅ ପଲେଇ ଯାଇଛି ନା ନ ବୋଲିକରି ରାତି ପଲେଇ ଯାଇଛନ୍ କେନା କାଁ ହେଇଯିବ ବୋଲିକରି କି ମାରି ଦେଇଛନ୍ ବୋଲି ଆପଣ ନାଇଁ ଜାଣି କେନା ପଲେଇଛନ୍ ନିଖୋଜ ହିସାବ ଜାଣୁଛନ୍ ଆପଣ ଶୁଣୁଛୁ ଆପଣ ତାଙ୍କର ଗାଁକେ ଯାଇଥିଲେ ପଚାରି ଯାଇଥିଲେ ତାଙ୍କର ଗାଁ ଆପଣ ଯେହେତୁ ମା ଘରେ ତ ଯେତେବେଳେ ଆପଣଙ୍କର ଝିଅ ଯେତେବେଳେ ନାଇଁ ରହିବାର ଅଜି ଯାଉଛି ଯେତେବେଳେ ନିଖୋଜ ରହୁଛି ଆପଣ ବି ଯିବାର ଦରକାର ଟିକେ ଥିଲା ପଚାରବାର ଥିଲା ଗାଁ ମାଗି ତାକୁ ବି ଟିକେ ପଚାରବାର ଥିଲା ଯେ ମାନେ ଆମର ଝିଅଟା କାହିଁ ଗଲା କାଣା ହେଲା କେନ୍ତା ହେଲା କାଣା ଝାମଲା ହେଇଥିଲେ କାହିଁ ଗଲେ ବୋଲେ ସେ ତାଙ୍କର ମା ତାଙ୍କର ଭାଇ ଯାଇକି ଥାନା ଫାନା କରିକିରି ଆସିଛନ୍ ଆର ଆମକୁ ନାଇଁ କିଛି କହିବେ ଆମେ ବି ନାଇଁ ଆମେ କେନ୍ ହିସାବରେ ତାହାକେ ଯିମୁ ସେ ତ ନେଇ ଆବାର କଥା ସେ ଆସିଗଲେ ଆମେ ଜାଣିବାର କଥା ଆମର ଝିଅ ଭଲ ଭାବେ ଅଛେ ବୋଲି ଭାବୁଛ ଜାଣିଲେ ନ ଆପଣ ଆମର ଝିଅ ନିଖୋଜ ଅଛେ ବୋଲିକରି
ଆପଣ ଟିକେ ଯିବାର କଥା ଯେନ୍ତା ଆମେ ଯାଏସୁ ଯେନ୍ତା ଆମର ଯିଏ କାଇଁ ଗଲା କାଣା ହେଲା ବୋଲିକିରି ସେମାନେ ବି ହେବାର କଥା ସେ ଯଦି ନୁରି ଆସିଲେ ନାଇଁ ଆସିଲେ ବୋଲେ ଆପଣ ଟିକେ ଷ୍ଟାଗର ଉପରେ ଷ୍ଟେପ୍ ନେବା କଥା ଗାଁକେ ଯାଇକି ଲୋକକୁ ପଚରା ଉଚରା କରିବାର ଗାଁ ଲୋକ ଯଦି ଆପଣ ଯଦି ନାଇଁ ଯିବାର ତାକୁ ପଚାରି ତ ଏଇଟା ବି ଆମେ ଆମେ ବି ଲୋକ ବି କହିବେ ଯେ ତାର ମା ଘର ଲୋକ ଜାଣିଥିବେ ଆର୍ ପଠେଇଛନ୍ ହେତେ ତାର ମା ଘର ଲୋକ ବି ମାନେ ପିଲାର ଉପରେ ଆକ୍ସନ୍ ନାଇଁ ନେବାର ଯଦି ଏଗାର ବଜେ ବାର ବଜେ ଯଦି ଆମେ ଜଣେ ମାଡ଼ି ହେଲେ ବି ଜଣେ କୁ ନେଇ ଜଣେ ମାଡ଼ି ହେବା ଗୋଟେ ଗାଁ ଲୋକ ଗାଁ ଲୋକ ନେଇକି ତ ମାଡ଼ି ନା ଆସେ ନା ଆସିକିରି ଆମର ବାବୁ ସାଙ୍ଗେ କାଚର କାଚର ହେଲେ ମୋର ପର ସାଙ୍ଗେ ମୁକାବିଲା ହେଲେ ସେନ କେନ୍ କି ଯାଇଛେ କାଣା କହିଛେ ଆରୁ ସେନ ସେନ କୁହା କୁହି କଲେ ତୋର ନା ତୋର ଦିଦି ନାଇଁ ନ ଏନ୍ତା ସେନ୍ତା ଆମେ ମୋର ପର ସାଙ୍ଗେ କଥାବାର୍ତ୍ତା ସେନ ହେଲି କାଚେ ପୂଜା ନୁରା କହୁଛୁ କି ନାଇଁ ପୂଜା ନୁରା ତ କେତେ କରି ନିଅନ୍ତି ବାବୁ ବି କହିଲା ଦୁଇ ସଲା ଭେନେ ସେନ କଥାବାର୍ତ୍ତା ହେଲେ ବୁଝି ପଠେଇଲେ ଆମର ଗାଁ ସ୍କୁଲ ନ ରାତିରେ ଏଗାର ବଜେ ଆମେ ପିଲାମାନେ ଥିଲେ ତାର କୀର୍ତ୍ତନ ପାର୍ଟି ପିଲାମାନେ ବି ଥିଲେ ଆଗର ଦିନ ଏଟା ଆଗର ଦିନ କି ତାର ପରେ ଆମେ କହିଲୁ ତମେ ଲୁକେଇ ଛ ବେଲେ ଯେ ମୁଇଁ ବେଲି କିନି ଘରକେ ଆସିକି ତମେ ଦେଖିକି ଯଅ ବେଲେ ତମେ ଘରକେ ଆସିକି ଦେଖିଛେ କି ଯଅ ପରା ପାଠକେ ପଚାରିକି ଯଅ ଆଉ ତମେ କାଁ ହେଲା ଅନ୍ତ ଯା କହୁଛ ମୁଁ ମୋର ଝିଅ ଲୁକା ଆମେ ସେ ଦିବ ଯେନ୍ କିସମ ଲୋକ ଆନ୍ ସ୍ୱର୍ଗ ମତ ପାତାଲ କେହିସି ପାର ନେନ ମୋର ଝିଅ ପାର ନେନ ତାଙ୍କର ରାସ୍ତା ନେନ ରହମାନ ନେନ ସେ ଯେ କୌଣସି ପ୍ରକାର ନେଇକି ତାହାକୁ ଦଣ୍ଡ ଦେବେ ସେ ଏନ୍ତା କଥା କରିବା କଥା କହିକି ନେବେ କି ମୋର ଧର୍ମ ପତ୍ନୀ ଆଉ ସାତ ଜନ୍ମ ତୋନୁ ମୁଇଁ କିରା ଖାଇକି ବିହା ହେଇଛେ ତୋତେ ନା ଛାଡ଼ି ତୋତେ ଛାଡ଼ିକି ମୁଇଁ ରହିମି ଏନ୍ତା ବତ୍ର ତାହାକେ ପାନ ମାନେ ସରଲେଇ ନେବେ ଯେ ଏନ୍ତା ସରଳ କଥା କହିକି ଝିଅଟା ସେ ସାଙ୍ଗେ ସାଙ୍ଗେ ବଟେଇନି ଆଜି ଇ ମାନେ କାକା ଘରେ ହଜାର ଚଲେଇଛନ୍ ସେ ଗାଡି ଜଗର ଗଙ୍ଗା କିଲା ହେଲେ ଗୋଟେ କିଛି ନାଇଁ ପିଟି ନିଏ ଲୁହା ଲସ୍କର ଗଛ ଖୁଟ କିଛି ନାଇଁ ଜାଣେ ଏତେ ବର୍ଷ ଏତେ କାଲ ଦୁଃଖ ସହି ସେଇ ଦୁଃଖ ସହି ସେ ଛୁଆ ଜୋର ପୋଷଣ କରିଥିଲା ଆରେ ଛୁଆକୁ ଛାଡିକି ଯାତା ଆପଣଙ୍କର ଝିକା ଆପଣ କାଣା କହିବେ ଆପଣ ବି ଯଦି ଭିଡିଓ ଦେଖିବେ ଆପଣ ତାହାକେ କାଣା କହିବେ ଆମେ ଭିଡିଓ ଛାଡ଼ମୁ ଇହାଦି ତ ଏଇ ଭିଡିଓ ତ ସମସ୍ତେ ଦେଖିବେ ସେମାନେ ବି ଦେଖିବେ ନା ଦେଖୁଥିବେ କାଁ ଜାଣି ତୁ ଇଚାନ୍ ଗୋଟେ ଘଟଣାଟେ ହେଇଯାଇଛି ନିଖୋଜ ଅଛନ୍ ସେମାନେ ଯେନ ଯେନ ଗୋଟେ ତ ଥିବେ ନାଇଁ କେ ତ ସେମାନେ ଯେତେବେଳେ ଭିଡିଓ ଦେଖିବେ ତ ତାକୁ କାଣ ଜଣାବା ଲାଗି କହିବା ଲାଗି ଚାହିଁବେ ଆପଣ ଏଥିରେ ଯଦି ସେ ଯାଇ ବି ଥାଉ ଯେନ ବି ଥାଉ ମରିଗଲେ ତମେ ତା ପତା ନେ ପାଏ କିନ୍ତୁ ଜୀବନ ଯଦି ଅଛେ ବେଲେ ମା ମୁଇଁ ନ ଅଛେ ବୋଲି ମତେ ଟିକେ କହୁଛେ ମୁଇଁ ହେଲେ ମୋର ଜୀବନ ଧୈର୍ଯ୍ୟ ଧର୍ମି ଆରୁ ଯଦି ଭଗବାନ ମଙ୍ଗଲ କରିଥ ତାର ଜୀବନ ଜାଣିବାର
ଜୀବନ ସେ ନିଆଁ ଲାଗିଛି ଯଦି ଏନ୍ତା ଝିଅ ହେଲେ କେବେ ସେ ଛୁଆ ପୁତାର ମାନେ ଜୀବନ ସେ ନିଆଁ ଲାଗିଛି ଆଉ ସେ ସବୁ ନାଇଁ ହେଇପାରେ।